ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି କୁଆଡ଼େ ଯାଉଛି ଜାଣିଛନ୍ତି? ମୁଁ ଆଜି ମୋ ବାପ ଘରୁ ଶାଶୁ ଘରକୁ ଯାଉଛି। ଝିଅ ଜନ୍ମ ତ ପର ଘରକୁ। ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ଆମ ଷ୍ଟେସନରେ। ମୋ ପୁଅ ତ ବହୁତ ଖୁସି ଥିଲା, ଟ୍ରେନରେ ବସିବା ପାଇଁ ବହୁତ ଖୁସି ଥିଲା। ଦେଖୁଛନ୍ତି କେତେ ସୁନ୍ଦର ତା ସ୍ମାଇଲ୍। ତାପରେ ଆମେ ଷ୍ଟେସନରେ କିଛି ସମୟ ୱେଟ୍ କଲା ପରେ ତାପରେ ବାଙ୍ଗିରିପୋଷି ରୂପସା ଲୋକାଲ୍ ଟ୍ରେନ୍ ଆସିକି ପହଞ୍ଚିଗଲା। ମୋ ପୁଅ ଦେଖିବା ପାଇଁ ବହୁତ ସେ ଏକ୍ସାଇଟେଡ଼୍ ଅଛି। ଟ୍ରେନ୍ ବି ଠିଆ ହେଲା। ଆମେ ଆସ୍ତେ ଆସ୍ତେ ଟ୍ରେନ୍କୁ ଚଢ଼ିଲୁ। ନୀରବତା ରକ୍ଷା କରୁନାହାନ୍ତି କେହି। କୌଣସି ଜାଗାରେ ନୀରବତା ରକ୍ଷା କରନ୍ତୁ ଭାଇ ଓ ଭଉଣୀମାନେ। ଦେଖୁଛନ୍ତି, ଟ୍ରେନ୍ଟା ଠିଆ ହେଲା। ଆସ୍ତେ ଆସ୍ତେ ଚଢ଼ିବା ନା ମାନେ ହୁଡ଼ମୁଡ଼ିଆକି ଉପରକୁ ଚଢ଼ିଯିବା? କେଠି କିସ ବାଲାନ୍ସ ନାଇଁ ରଖିପାନେ, ଗୋଡ଼ ଖସରି ଯାଇପାରେ, ଦୁର୍ଘଟଣା ଘଟିପାରେ। ଦେଖନ୍ତୁ, ଆମେ ଆସିକି ସିଟ୍ରେ ବସିଗଲୁ। ସିଏ ମୋ ପୁଅ ତା ଅଜା ପାଖରେ ବସିଯାଇଛି, ବହୁତ ଖୁସି ଅଛି। ତାପରେ ଭାଇ ସିଙ୍ଗଡ଼ା ବିକିବା ପାଇଁ ଆଇଲେ ସିଙ୍ଗଡ଼ା। ଆଉ ଜଣେ ପୁଣି ଆଉ ଜଣେ ଭାଇ ଆସିଲେ, ସେ ଗଜାମୁଗ, ଗଜାବୁଟ ବିକୁଛନ୍ତି। ମୋତେ ତ ସିଙ୍ଗଡ଼ା ଖାଇବା ପାଇଁ ଭଲ ଲାଗେନି। ମୋତେ ଗଜାମୁଗ, ଗଜାବୁଟ ଖାଇବା ପାଇଁ ମୋତେ ଟ୍ରେନ୍ରେ ବହୁତ ମଜା ଲାଗେ। ମୁଁ 20 ଟଙ୍କା ନେଲା ଗୋଟେ ପ୍ଲେଟ୍। ଗୋଟେ ପ୍ଲେଟ୍ ମୁଁ ଆଣିକି, କେତେ ସୁନ୍ଦର ଦେଖୁଛନ୍ତି। ମୋତେ ଲଙ୍କା ଦେଇଦିଅ, ମୁଁ ଲଙ୍କା ଖାଏନି। ମୋତେ ଖାଲି କଞ୍ଚା ଲଙ୍କାକୁ କାଟିକି ଦେଇ ଦେଇଛନ୍ତି ଉପରେ। ତାପରେ ମୁଁ ଆସିକି ପହଞ୍ଚିଗଲି ଆମ ଗନ୍ତବ୍ୟ ସ୍ଥଳରେ। ଦେଖୁଛନ୍ତି, ଏଇଟା କେଉଁ ଷ୍ଟେସନ୍? ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ କହିବିନି, ନିହାତି ଜଣାଇବେ। ଦେଖୁଛନ୍ତି, ପହଞ୍ଚିଗଲେ। ତାପରେ ଆମେ ଓହ୍ଲେଇଲୁ। ତାପରେ ଷ୍ଟେସନକୁ କିଏ ନେବା ପାଇଁ ଆସିଛନ୍ତି ଜାଣିଛନ୍ତି? ମୋ ବାପା ତ ମୋତେ ଛାଡ଼ି ଦେଇକି ସେଇଠୁ ତାଙ୍କର କାମ ଅଛି, ସିଏ ଛାଡ଼ି ଦେଇକି ମୋତେ ପଳେଇ ଆସିବେ ଘରକୁ। ମୋତେ କିଏ ନେବା ପାଇଁ ଆସିଛନ୍ତି ଜାଣିଛନ୍ତି? ମୋ ପତିଦେବ। ମୋ ପତିଦେବ ଦେଖନ୍ତୁ, ସିଏ ବି ଗୋଟେ ମାନେ ଫୋନ୍ ଧରିଛନ୍ତି, ସିଏ ବି ଗୋଟେ ଭିଡ଼ିଓ କରିଛନ୍ତି। ଗୋଟେ ଖୁସି ଆଉ କି ଗୋଟେ ଖୁସି। ଦେଖୁଛନ୍ତି ଏ ତାଙ୍କ ସ୍ମାଇଲ୍, ଲକ୍ଷେ ଟଙ୍କା ହସ ଝରି ପଡ଼ୁଛି। ଦେଖନ୍ତୁ, ଟ୍ରେନ୍ ଆମକୁ ଛାଡ଼ି ଦେଇକି ସେ ଚାଲିଗଲା ବାଙ୍ଗିରିପୋଷି। ବାଙ୍ଗିରିପୋଷିରୁ ପୁଣି ରିଟର୍ଣ୍ଣ କଲାବେଳେ ମୋ ବାପା ସେଇ ଟ୍ରେନ୍ରେ ପୁଣି ରିଟର୍ଣ୍ଣ କରିକି ଘରକୁ ପଳେଇବେ। ଆମେ ତାପରେ ଗଲୁ। ଦେଖୁଛନ୍ତି, ଷ୍ଟେସନ୍ ମାଷ୍ଟର ହାଇ ଓକେ, ସେ ଆମକୁ ଭଲ ବହୁତ ଭଲ ଭାବରେ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ। ତାପରେ ମୋ ପତିଦେବ ଦୁଇ ଚକିଆ ଯାନରେ ଆମେ ଘରକୁ ଗଲୁ। ଦେଖୁଛନ୍ତି, ଜୋଇଁ କେମିତି ଶ୍ୱଶୁରକୁ ଜୁହାର କରୁଛନ୍ତି। ଆପଣମାନେ ଶ୍ୱଶୁରକୁ କେବେ ବି ଜୁହାର କରୁଛନ୍ତି? ନିହାତି ଜୁହାର କରିବା ଦରକାର। ମୋ ପୁଅ ତ ବହୁତ ଏନ୍ଜୟ କରି ଘରକୁ ଯାଉଥିଲା। ମୋତେ ବାକି ବହୁତ ଶୀତ ଲାଗୁଥିଲା। ପଛରେ ବସିଥିଲି ନା, ସୁଇଟର ପିନ୍ଧିଲି କିନ୍ତୁ ଟୋପି ପିନ୍ଧିନଥିଲି, ବହୁତ ଥଣ୍ଡା ଲାଗୁଥିଲା। ମୋ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ।